ଚଳିଗଲା ସୁମତି। ମୋ ଭଙ୍ଗା କୁଡ଼ିଆଟା ଜଳିଗଲା। ଜଳି ଯାଉ ସେ ଭଙ୍ଗା କୁଡ଼ିଆଟା ଜଳି ଯାଉ। ଆରେ କେତେ ଜନ ଥିଲା ସେ ଭଙ୍ଗା କୁଡ଼ିଆରେ ସେ ଜଳିଗଲା। ମୁଁ ମନା କରୁ କରୁ ମୋ କଥା ନ ମାନି ଡେଇଁ ପଡ଼ିଲା ସେ ଅଗ୍ନି ମଧ୍ୟକୁ। ଆଜି ଯଦି ତୁମର କିଛି ହୋଇଯାଇଥାନ୍ତା ତେବେ ମୋର କ'ଣ ହୋଇଥାନ୍ତା? କେବେ ଭାବିଛ ଏ କଥା? ମୋର କିଛି ହୋଇନି ସୁମତି, ମୋର କିଛି ହୋଇନି। ହେଲେ ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା ସୁମତି। ମୋ କହ୍ନେଇ କାହିଁକି ଦିନ ରାତି କହ୍ନେଇ ହଉଛ? କହ୍ନେଇ କ'ଣ ଏଇ ନିଆଁରେ ପଡ଼ିବ? ସେ କ'ଣ ପବନରେ ଉଡ଼ିବ? ସେ କ'ଣ ପାଣିରେ ପଡ଼ିବ? ଏଇ ତୁମେ ସତ କହୁଛ? ମୋ କହ୍ନେଇ ଅଛି କାଇଁ ସୁମତି? ମୋ କହ୍ନେଇ କାଇଁ? ମୋ କହ୍ନେଇ କାଇଁ? ସେ କ'ଣ ଆମ ଗୋପପୁରର କହ୍ନେଇ? ନା, ସେ ପରା ଦ୍ୱାରିକାର ରାଜା। ସ୍ୱାମୀ ସେଠି କ'ଣ ସେକା ଅଛି? ନା, ତା ସହ ଅଛନ୍ତି ଅଷ୍ଟପାଟ ବଂଶୀ। ସେ କ'ଣ ଆମ ଗୋପପୁରର କହ୍ନେଇ ଯେ ଏଠିକି ଆସିବ? ମୋ ହାତରୁ ଖୁଦ ଭଜା ଖାଇବ ସେ। ଆସିବ ସୁମତି। ମୋ କହ୍ନେଇ এই ଚକ୍ରଧର ଭାଇ ଜଳିଗଲା ରେ ଚକ୍ରଧର। ମୋ ଭଙ୍ଗା କୁଡ଼ିଆଟା ଜଳିଗଲା। ମୋ ଅନାଥ ହୋଇଗଲି ରେ ଚକ୍ରଧର। ମୋ ଅନାଥ ହୋଇଗଲି। ଜଳି ଯାଉ ଚକ୍ରଧର। ତମର ସେ ଭଙ୍ଗା କୁଡ଼ିଆଟା ଜଳି ଯାଉ। ଭାଇ ତମ ଅଧ ପୁଅଟାକୁ ଗୋଟେ ଦାନବ କାନ୍ଧରେ ପକେଇ ଦେଇଗଲା। ତୁ ମିଛ କହୁଛୁ। ମୁଁ ସତ କହୁଛି। ତୁ ମିଛ କହୁଛୁ। ମୁଁ ସତ ତୁ ମିଛ କହୁଛୁ। ମୁଁ ସତ ମୋ ପୁଅକୁ କେହି ଯାଇପାରିବେନି। ସେ ଦାନବରେ ମୋ ପୁଅକୁ କେହି ଯାଇପାରିବେନି। ସୁମତି, এই ସୁମତି ମୋ ପୁଅ ତୁମ ପାଖରେ ଥିଲା। ଚାଲ ଆମ ପୁଅକୁ ଟିକେ ଆମ ପୁଅକୁ ଦିଅ। ଆମ ପୁଅକୁ ଚକ୍ରଧର ଠିକ କହୁଛି। ଆମ ପୁଅକୁ କିଏ ନେଇଗଲେ? ଆମ ପୁଅକୁ ବୁଝିବି ସୁମତି। ଆମ ପୁଅକୁ ଫେରାଇ ଆଣିବି। ଆମ ପୁଅକୁ ଫେରାଇ ଆଣିବି। କମଳା ରେ
କମଳ କାହିଁ ଅଛି କୋଉଠି ଅଛି ମୋ ସେ କମଳ କମଳକୁ ଚିନ୍ତା ବନେଇ ଯାଇ ନାଇଁ ଆଉ ଆସିବୁନି ଆଉ ଆସିବୁ କମଳ ପାଖକୁ ମୁଁ ଯିବି ଯିବି ମୋ କମଳ ପାଖକୁ ନାଇଁ ଭାଗ ଯିବି ମୋ କମଳ ପାଖକୁ କମଳ